ପାଣି ପାଇଁ କେଉଁଠି ସଂଘର୍ଷ ତ କେଉଁଠି ପ୍ରତିଯୋଗିତା। ତ ଏବେ ଆମେ ଅଛୁ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କଣ୍ଟାପାଳ ହରିଜନ ସାହିରେ। ତ ଏଠି କିଭଳି ଭାବରେ ପାନୀୟ ଜଳ ସମସ୍ୟା ରହିଛି, ଆଉ ଯେଉଁ ମୁଖ୍ୟମନ୍ତ୍ରୀ ଦୁଇ ଦିନ ତଳେ କହିଛନ୍ତି ଯେ 100% ପ୍ରସ୍ତୁତ ରହିବା ପାଇଁ ପଞ୍ଚାୟତ ସ୍ତରରେ କିଭଳି ଭାବେ ପ୍ରସ୍ତୁତ ଅଛନ୍ତି, ସିଧାସଳଖ ସାଧାରଣ ଲୋକଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଏଠି ପାଣି ପାଇଁ କିଭଳି ଭାବରେ ଅସୁବିଧା ହେଉଛନ୍ତି, କ'ଣ ରହିଛି ସମସ୍ୟା? ଏଠି ପାଣି ପାଇଁ ବହୁତ ଅସୁବିଧା ହେଉଛି। ଆମେ 2 କିଲୋମିଟର ପାଖାପାଖି ପାଣି ପାଇଁ ଯାଉଛୁ, ଆମେ ବହୁତ କଠିନରେ ଚଳୁଛୁ, ବହୁତ ଇଏରେ ଚଳୁଛୁ। ଆମେ ପାଣି ଏଠି ନାହିଁ ଆଜ୍ଞା, ଆମେ ପାଣିରୁ ବଞ୍ଚିତ ହେଉଛୁ। ଶୁଦ୍ଧ ପାନୀୟ ଜଳ ପାଇଁ ଆମେ ବହୁତ ବଞ୍ଚିତ ହେଉଛୁ, ଫୁଲ୍ ବଞ୍ଚିତ। ମୁଖ୍ୟମନ୍ତ୍ରୀ କହିଛନ୍ତି କି 100% ପାଣି ମିଳିବା ପାଇଁ ପଞ୍ଚାୟତ ସ୍ତରରେ ପ୍ରସ୍ତୁତ ରହିବା ପାଇଁ। ନାହିଁ ଆଜ୍ଞା, ଆମକୁ ମିଳୁନି ପାଣି, ସେ ପାଣି ଆମକୁ ମିଳୁନି। ନିଶ୍ଚିତ ପକ୍ଷେ ସିଧାସଳଖ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, କିଭଳି ଭାବରେ ସାଧାରଣ ଲୋକଙ୍କର ପ୍ରତିକ୍ରିୟା ରହୁଥିଲା କି ଏଠି ତାଙ୍କୁ ଶୁଦ୍ଧ ପାଣି ମିଳିପାରୁ ନାହିଁ। କେତୋଟି ନଳକ ରହିଛି ଏଠି, କେତୋଟି ନଳକ ରହିଛି? ତିନୋଟି ନଳକ ଯେ ପାଣି ନାହିଁ, ଆମ ଭାଉ ବହୁତ ଅସୁବିଧା, ପାଣି କୋଉଠୁ ଆଣିବୁ ଯେ? ଆମେ ମଣିଷ ଆଣିପାରୁନୁ, ଆମେ କେତେ ବାଟରୁ ଯାଇକିରି କଲେଜ ସ୍କୁଲରୁ ଯାଇ ପାଣି ଖାଉଛୁ, ଘର କାନ୍ଥରୁ ପାଣି ଟୋଟାଲ ବାହାରୁନି। ନିଶ୍ଚିତ ପକ୍ଷେ ଆପଣ ଶୁଣୁଥିଲେ କିଭଳି ଭାବରେ 2-3 କିଲୋମିଟର ଦୂରରେ ଥିବା ଏକ ନଳକୂପରୁ ସେମାନେ ପାଣି ବ୍ୟବହାର କରୁଛନ୍ତି ଆଣିକି। ତ ସିଧାସଳଖ ଆଲୋଚନା କରିବା ମାଉସୀ, ଏଠି ମୁଖ୍ୟମନ୍ତ୍ରୀ କହିଛନ୍ତି କି ସବୁ ଗାଁକୁ ଶୁଦ୍ଧ ପାନୀୟ ଜଳ ଦିଆଯିବ, ତା ପାଇଁ ପଞ୍ଚାୟତ ସ୍ତରରେ ପ୍ରସ୍ତୁତ ରହିବା ପାଇଁ, କିଭଳି ଭାବରେ ଏଠି ପାନୀୟ ଜଳ ମିଳୁଛି ଆପଣଙ୍କୁ? ପାଇପ ପାଣି ଜମା ଆସୁନି, ପାଇପ ପାଣି ଆମକୁ ଦିଆଯାଉ, ଆମେ ସରକାରକୁ ଅନୁରୋଧ କରୁଛୁ। ଆମ ନଳକୂପ 2ଟା ଖରାପ ହେଇଛି, ପାଣି ପାଇଁ ଆମେ ବହୁତ ହଇରାଣ ହେଉଛନ୍ତି। ନାଇଁ, ମୁଖ୍ୟମନ୍ତ୍ରୀ କହୁଛନ୍ତି 100% ପ୍ରସ୍ତୁତ ରହିବା ପାଇଁ, ଆପଣଙ୍କ ବସ୍ତିରେ ମାନେ ପାଣି ପାଇଁ ବ୍ୟବସ୍ଥା ହେଇଯାଇଛି? ହେଇନି, ପାଣି ପାଇଁ ବ୍ୟବସ୍ଥା ହେଇନି, ଆମକୁ ଜଲ୍ଦି ଜଲ୍ଦି ପାଣି ଦିଅନ୍ତୁ। ତ ନିଶ୍ଚିତ ପକ୍ଷେ ଆପଣ ଶୁଣୁଥିଲେ କିଭଳି ଭାବରେ 100% ପ୍ରସ୍ତୁତ ରହିବା ପାଇଁ ଯେଉଁ ମୁଖ୍ୟମନ୍ତ୍ରୀ ଆହ୍ୱାନ କରିଛନ୍ତି, ତ କିଭଳି ଭାବରେ ଗ୍ରାଉଣ୍ଡ ଜିରୋର ସ୍ଥିତି ରହିଛି, କିଭଳି ଭାବରେ ଏଠି ଲୋକ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି, ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି, ପାଖାପାଖି 2 କିଲୋମିଟର ଯିବାକୁ ପଡ଼ୁଛି ସାଧାରଣ ମହିଳାମାନଙ୍କୁ, ତ କିଭଳି ଭାବରେ ଏଠି ପାଣିର ସମସ୍ୟା ରହିଛି, ମାଉସୀ କିଭଳି ହଇରାଣ ହେଉଛନ୍ତି? କେତେ ଲୋକ ଏଠି ରହୁଛନ୍ତି ପାଖାପାଖି? ନିଶ୍ଚିତ ପକ୍ଷେ 200-300 ଲୋକ ଏଠି ବସବାସ କରୁଛନ୍ତି ଏ ବସ୍ତିରେ, କିନ୍ତୁ ସାଧାରଣତଃ ଶୁଦ୍ଧ ପାନୀୟ ଜଳ ପାଇପାରୁନାହାନ୍ତି, ଯାହାଫଳରେ ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ଚାହିଁବି କ୍ୟାମେରାମ୍ୟାନଙ୍କୁ, କିଭଳି ଭାବରେ ଷ୍ଟାଣ୍ଡ ପୋଷ୍ଟ ଲାଗିଛି କିନ୍ତୁ ସେଠିରେ ପାଣି ଆସୁନି, ଯାହା ପାଇଁ ସେମାନେ ଦୀର୍ଘ 2 କିଲୋମିଟର ଯିବା ପାଇଁ ବାଧ୍ୟ ହେଉଛନ୍ତି। ତ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି କିଭଳି ଭାବରେ ଷ୍ଟାଣ୍ଡ ପୋଷ୍ଟ ଲାଗିଛି, ପାଇପ୍ ଲାଗିଛି, କିନ୍ତୁ ପାଣି ଆସୁନି। ଏ ନେଇକି ସେମାନେ ବାରମ୍ବାର ସ୍ଥାନୀୟ ପ୍ରଶାସନ ଯେଉଁ ରହିଛନ୍ତି ସେମାନଙ୍କୁ ଅବଗତ କରିଛନ୍ତି, କୌଣସି ପ୍ରତିକ୍ରିୟା ମିଳିପାରୁନାହିଁ। ତ ଏ ନେଇ ସିଧାସଳଖ ଆଲୋଚନା କରିବା ମାଉସୀ, ମୁଖ୍ୟମନ୍ତ୍ରୀ ଯେଉଁ ଗୋଟେ କଥା କହିଛନ୍ତି 100% ଖରା ହେବା ପୂର୍ବରୁ ପାଣି ଦିଆଯିବ, ଏଟା କ'ଣ ସତ କାର୍ଯ୍ୟକାରୀ ହେବ? କାର୍ଯ୍ୟକାରୀ ହେଉ ବୋଲି ଆମେ ଅନୁରୋଧ କରୁଛୁ, କାର୍ଯ୍ୟକାରୀ ହେଉ ବୋଲି ଆମେ ଅନୁରୋଧ କରୁଛୁ। ଆମେ କିପରି ଅନ୍ତସନ୍ତ ହେଉଛି ସେ କଥା ଆମେ ହିଁ ଜାଣିଛୁ, ଆପଣମାନେ କ'ଣ ଜାଣିବେ? ଆପଣମାନେ ଖାଲି ଦେଖିବେ ଆହା କରିବେ, ଏତେ ଦୂରରୁ ପାଣି ଆଣୁଛନ୍ତି ଲେଡ଼ି, ଯାହା ଆପଣ ଏତିକି କହିବେ, କିନ୍ତୁ ଆମେ ବହୁତ ଅସୁବିଧାରେ ଚଳୁଛୁ ଆଜ୍ଞା, ବହୁତ ଅସୁବିଧା ପାଉଛୁ। କ'ଣ କହିବେ ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି 100% ପାଣି ଦିଆଯିବ 2025 ସୁଦ୍ଧା, ସେଇଟା ମିଳିପାରିବ ଆପଣ ଭାବୁଛନ୍ତି? ନିଶ୍ଚିତ ପକ୍ଷେ ଇଏ ଥିଲା ସାଧାରଣ ଲୋକଙ୍କର ପ୍ରତିକ୍ରିୟା, କିଭଳି ଭାବରେ ଏଠି ପାଣି ପାଇଁ ସେମାନେ ହତଦ୍ରତ ହୋଇଛନ୍ତି, ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଉଛନ୍ତି ସେ ଆଶା ରଖିଛନ୍ତି ଶୁଦ୍ଧ ପାନୀୟ ଜଳ ପାଇବା ପାଇଁ। ଢେଙ୍କାନାଳ କାମାକ୍ଷାନଗରରୁ ସୂର୍ଯ୍ୟକାନ୍ତ ବେହେରା, ଅର୍ଗସ୍ ନ୍ୟୁଜ୍।